ସଂସ୍କୃତି, ନିଜ ମାତୃଭୂମି ପ୍ରତି ଆନୁଗତ୍ୟ, ନିଜ ସଂସ୍କୃତି ସଂସ୍କାର, ନିଜ ପରମ୍ପରା ପ୍ରତି ସମସ୍ତଙ୍କର ଆନୁଗତ୍ୟ, ଶ୍ରଦ୍ଧା, ପ୍ରେମ ରହିବା ଆବଶ୍ୟକ। ଯଦି ଆମେ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଭାଷା ପ୍ରତି ଆମେ ପ୍ରେମ କରୁନାହେଁ, ତାହେଲେ ଆମେ ଶିକ୍ଷାର ଦ୍ୱାରଦେଶରେ ଥାଇ ମଧ୍ୟ ଆମେ ମୂର୍ଖ ବୋଲି ବିବେଚନା କରାଯାଇଥାଏ। ଏଥିପାଇଁ ଆମର କବିବର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯାହାର ମାତୃଭୂମି ପ୍ରତି, ମାତୃଭାଷା ପ୍ରତି, ନିଜ ସଂସ୍କୃତି ପ୍ରତି ଆନୁଗତ୍ୟ ନାହିଁ ବା ପ୍ରେମ ନାହିଁ ବା ଶ୍ରଦ୍ଧା ନାହିଁ ବା ନିଜ ମାତୃଭୂମିର ବିକାଶ ପାଇଁ ମନରେ ପରିକଳ୍ପନା ନାହିଁ ବା ପ୍ରୟାସ ନାହିଁ, ସେହିଭଳି ବ୍ୟକ୍ତି ଯେତେ ଶିକ୍ଷିତ ହୋଇଥିଲେ ମଧ୍ୟ ମୂର୍ଖ ସହିତ ତୁଳନା କରାଯାଇଥାଏ ବା ମୂର୍ଖ ସହିତ ବିବେଚନା କରାଯାଇଥାଏ। ତେଣୁକରି ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ମାତୃଭୂମି ପ୍ରତି ଶ୍ରଦ୍ଧା ଏଇ ମନରେ ରଖିବା ସହିତ କାର୍ଯ୍ୟରେ ପରିଣତ କରିବା ପାଇଁ ସମସ୍ତ ଓଡ଼ିଆ ମାନବ ଜାତିକୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ଉତ୍କଳ।